ହଉ ରାସ୍ତା କ'ଣ ସବୁ ଭାଙ୍ଗି ସବୁ ନାଳ ଫଳ ହେଲା ଭାଇ ମୁଁ ଜାଲ ବସି ଚିଙ୍ଗିଡ଼ି ଜାଲ କ'ଣ କହୁଛନ୍ତି? ଆଉ ତ କାମ କରୁଛ ଆଉ ପଇସା ପତ୍ର ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉଛୁ ଘରକୁ ଯିବା କର ଖରା ରହୁଛି ପ୍ଲେଟ୍ ରାସ୍ତାରେ ବସିବା ପାରାଦ୍ୱୀପରେ ବସିବା ଭଙ୍ଗା ଥାଳି ଦିନିକି ମାଗିକି ପଇସା ଆଣେ ଭଡ଼ା କରି ଯିବା। ଭାଇ ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ହୁଅନ୍ତା ଆମକୁ କିଛି ଆମ କ୍ଷତିପୂରଣ ଦିଅନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଜଲ୍ଦି ଆସ ମତେ କେମିତି ପାଇବା ଟିକେ ଆମେ ଯଦି ଗଭର୍ଣ୍ଣମେଣ୍ଟ କାମ କରୁଛୁ ଖରାରେ ଆମେ ରକ୍ତ ଯାଇଛି ଆମ ଦେହରୁ ଝାଳ ନୁହେଁ ରକ୍ତ ଅଛି ଲାଲ ରକ୍ତ ଯାଇଛି ପରୀକ୍ଷା ଯେଉଁ କରୁଛ ପୁରା ଲାଲ। ମୁଁ ସେ ତିଲାଟାକୁ ଧରିଲା ବେଳକୁ ସେ ତିଲାଟା କି ମୋ ଉପରେ ପୁରା ଆସି ଗୋଟା ସାରା ହେଇଗଲା। କ'ଣ କରାହବ ଆପଣ ନ୍ୟାୟ କରନ୍ତୁ। ପାଣି ସବୁ ଆମେ ଦେଶର ହେଲୁ ନାଗରିକ ଆପଣ ରାଜଗାଦିରେ କେମିତି ରହିବେ? ଆଉ କ'ଣ କହିବି ଆଉ ନିଦ ହଉଛି ନା ରାତିରେ? ନିଦ ହଉନି ରାତିରେ ଜମା ନିଦ ହଉନି ନା ଖାଉଛୁ ନା କ'ଣ ଖାଲି ନାଉ ପାଣି କଖରୁ ପାଣି ବୋଇତାଳ ନାଡ଼ି ଆଳୁ ପାଣି ଆଉ ଚାଲୁ ନାହିଁ ଭାତ। ଆଜି ଗୋଟେ ରାଞ୍ଚି ଆମର ଗୋଟେ ଲୋକ ରାଞ୍ଚି ଭାତ ଯାଉ ଯଦି ଯାଉ କଲୁ ଚିନି ଟିକେ ପକେଇଦେବା କଥା ତ ସେମାନେ ଖାଇକି ଯିବେ। କ୍ଷୀରି ଚାମୁଚି ଆଣ ଯିଏ ନ କରୁଛୁ ଖସରା ବାଡ଼ି ତମ ଚାମୁଚରେ ଖୁଆ ହବ ହାତ ଧୋଇବେନି ତାହା ବି ହେଉନି। ଆଉ ତମ ଗଭର୍ଣ୍ଣମେଣ୍ଟ କିଛି ବୁଝ ଗୋଟେ କିଛି ନ୍ୟାୟ ସମାଧାନ କର। ଗଭର୍ଣ୍ଣମେଣ୍ଟ ଆମେ ବୁଡ଼ି ଗଲୁ ଚାଲିଗଲୁ ଆମେ ପୁରା କୂଳରେ କାହା କୂଳରେ ଆମେ ହେଇପାରିଲୁନି। ମାଇପ ମାନେ ଆଉ ପିଟିକି କହିଲେଣି ଆସିଲେ ଛାଞ୍ଚୁନି ପିଟିବେ ମୁଣ୍ଡି ନା ଲମ୍ବା ମୁଣ୍ଡି ଛାଞ୍ଚୁନି ପିଟିବେ କହିଲେଣି। ତେଣୁକରି ଆପଣ ଗଭର୍ଣ୍ଣମେଣ୍ଟ ବିଚାର କରନ୍ତୁ ଆମେ କ'ଣ କରିବା ନାହିଁ। ଗଭର୍ଣ୍ଣମେଣ୍ଟ ତ ଗାଣ୍ଡି ମାରି ଘରକୁ ଫେରିବୁ ନା ଆମେ ଇଆଡ଼େ ରହିବୁ କ'ଣ କୁହ? କିଏ କହିବ? ଗଭର୍ଣ୍ଣମେଣ୍ଟ କହିବ ଆମେ ଦେଶର ନାଗରିକ। ଗଭର୍ଣ୍ଣମେଣ୍ଟ ତତେ ଇଏ ଦେଇଥିଲା ଆମେ ଗଭର୍ଣ୍ଣମେଣ୍ଟ ତତେ ଇଏ ଦେଇଥିଲା ଆମକୁ ଦଉନି ପଇସା ପତ୍ର ଆମକୁ ଦଉନି ଆମକୁ କିଛି ଦବ ନା ଆମେ ଯେଉଁ କାମ କରୁଛେ ପଇସା ପାଇନା ଆମେ ଏରା କେନ କିସ କରିବା ଠିକାଦାର କହୁନ ଠିକାଦାର କହୁନ ଠିକାଦାର କହୁନ ଠିକାଦାର କୁହା ହବନି ଆଜି ଯଦି ଠିକାଦାର ନ ଦଉଛି ତାହେଲେ ତମେ ତମ ଆଇବୁ ଆଣି ଠିକାଦାର ତ ସହିଦିଅ ସେ ଭଳିଆ ଦେବ ପଇସା ଦଉ ଆଉ କିଏ କହୁଛ? ଠିକାଦାର ତମେ ଏତେ କାମ ଦଉଛି ଅମକେ ଦଉଛି ତମକେ ଦଉଛି ଢାଙ୍କା ଦଉଛି ତାର ମାଇ ପାଣି ଦଉ କି ପାଣି ଦଉଛ ତମେ ଗୋଟେ ମାଇ ପାଣି ଦଉନ ଦିଆ ହବନି ଆଜି ତ ଦିଆଯିବ ଫେରି ସେ କାର୍ତ୍ତିକ ମାସ କୁକୁର ଯାରା ଯୁଡ଼ନ୍ତି ସେରା ଯୁଡ଼ିଏ ଦିଆଯିବ ବୋଲି ସେ ତ ସେଇ ଯୋଉ ତମକୁ ଆଣିବା ତମ ପଇସା ଦଉର କି ଦଉନି ଦେନେ ଦବ ଇଏର କଥା ଏଇଟା କହିବା କଥା ଆଗୁଆ କହିଲା କି ଆଉ ଜଣା ପଡୁନି ନା ତା ଷ୍ଟାଇଲ ଡେଲି ସ୍ୟାଣ୍ଟ ମାରି ହେଉଛି ସୁନ୍ଦର ମାରି ହେଉଛି କୁକୁର ମାରି ହେଉଛି କେତେ ଲୋକ କହୁଛ ଆଉ କିଛି କହୁଛୁ ଗାଈ ନା ଆଉ କିଛି ବାଳ କହିବି ଆଉ ଖିଲିକାଟା କଥା ଟିକେ କହ। ଖିଲିକାଟା କି କହିବି ଖିଲିକାଟା କହିବି ମଗାଇ କିଛି କଲା କଥା ଖିଲିକାଟା କୋଉଠି ଯିବା ଦେଖିଆ ଯିବୁ କି ଖିଲିକାଟା ତମ ଘର ତ ଅଛି ଯିବୁ ତ ଖିଲିକାଟା ଦାବିବୁ ପାନ ଖାଇବୁ କିଏ ଜାଗା ଯାଇ ଧରୁଛୁ ଖିଲିକାଟିଆ କିଏ ଜାଗା କି ଗୁଆ ତ ଭିତରକୁ ନାଇ ଦେବୁ ଖିଲିକାଟି ପକେଇବୁ।